ଅଟୋନମସ୍ କଲେଜରେ କ'ଣ ମିଳିବ? ମଝିରେ ମଝିରେ ସମାଜ, ମୁଁ ତୁଷାର ବାବୁଙ୍କର ଦକ୍ଷତାକୁ ଜାଣେ, ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଆଉ ଭରସାର ପାତ୍ର, ସେ ଜିଲ୍ଲାର ମଧ୍ୟ ପ୍ରଭାରୀ ମନ୍ତ୍ରୀ ଅଛନ୍ତି। ନିଶ୍ଚିତ ଭାବେ ସେ ଆମ ସମସ୍ତଙ୍କର, ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ଯେବେ ସୁଯୋଗ ପାଇବି ନିକଟରେ ଭେଟିବା ପାଇଁ, ମୁଁ ତାଙ୍କୁ କହିବି ତୁଷାର ବାବୁ ମୁଁ ଉଭୟ ଥିଲୁ, ଆମେ ଉଭୟଙ୍କର ମତ ଯେ ନବରଙ୍ଗପୁରର କଲେଜକୁ ବିଶେଷ କରି ଏଇଟା ଗୋଟେ ଆସ୍ପିରେସନାଲ ଜିଲ୍ଲା, ଆକାଂକ୍ଷୀ ଜିଲ୍ଲା, ଯେଉଁ ଜିଲ୍ଲାରେ ଚାରୋଟି ଯାକ ବିଧାନସଭା ଅନୁସୂଚିତ ଜାତିର ନେତୃତ୍ୱ ହାତରେ ଅଛି। ଏଠିକାର ଏମ୍ପି ବି ଜଣେ ପ୍ରଭାବଶାଳୀ ଲୋକ, ଏଠିକାର ଦୁଇ ଜଣ ଏମ୍ପି ମୋ ସାମ୍ନାରେ ବସିଛନ୍ତି, ଆମର ବଳଭଦ୍ର ବାବୁ, ଆମର ପରଶୁରାମ ମାଝି। ଏ ଅଞ୍ଚଳ, ଏଇ ଅଞ୍ଚଳ ଏମାନଙ୍କୁ ବନେଇଛି। ନବରଙ୍ଗପୁର ଜିଲ୍ଲାକୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ହେଲେ ନବରଙ୍ଗପୁର ଜିଲ୍ଲାକୁ ସେଇ ଢଙ୍ଗରେ ବନେଇବା ପାଇଁ ପଡ଼ିବ। ଇଏ କଲେଜକୁ ଆସିବାର ମୋର ଏହାହି ଆକର୍ଷଣ ଥିଲା ଯେ ମୁଁ ଥରେ ଯାଇକି ଭେଟିକି ଆସେ, ଥରେ ମୁଁ ଏକବିଂଶ ଶତାବ୍ଦୀରେ ଦେଖେ ଯେ ଶ୍ରୀକାନ୍ତ ସାହୁ ମାନେ ଏଇଠି ଏବେ ବି ପାଞ୍ଚ ବର୍ଷ ପରେ ଅଛନ୍ତି ନା ନାହିଁ। ମୋର ପୁରା ଭରସା ଏଠି ଶ୍ରୀକାନ୍ତ ସାହୁ ମାନେ ଯୋଉ ସ୍ପିରିଟରେ ସ୍ୱତନ୍ତ୍ରତା ସଂଗ୍ରାମ ଏଠି ଲଢେଇ ହେଇଥିଲା, ସେ ସ୍ପିରିଟ ଆଜି ବି ଏଇଠି ଅଛି। ମୁଁ ଯୋଉ କହିଲି ଯେ ମୁଁ ବି କିଛି ଦାୟିତ୍ୱ ଦେବି ଏଠି, ଏ କଲେଜରେ ଅନୁଷାଙ୍ଗିକ ପ୍ରିନ୍ସିପାଲଙ୍କର ଗୋଟେ ଲମ୍ବା ଚିଠି ବି ଦେଖିଛି, କଲେକ୍ଟରଙ୍କୁ ଚିଠି ସେ ଲେଖିଛନ୍ତି, ତାର କପି ଗୋଟିଏ ମୋତେ ଦେଇଛନ୍ତି, ମୋ ଫାଇଲରେ ଥିଲା। କଲେଜର ଆନୁଷ୍ଠାନିକ ଢାଞ୍ଚା ସମ୍ପର୍କରେ, ହଷ୍ଟେଲ ସମ୍ପର୍କରେ, ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଏଇଠି ତାଙ୍କର ଉଲ୍ଲେଖ ଅଛି। ମୁଁ ବି ତା ପାଇଁ ଦାୟିତ୍ୱ ନିଶ୍ଚିତ ଭାବେ ନେବି, ଭାରତ ସରକାରଙ୍କର ବିଭିନ୍ନ ବିଭାଗକୁ ଏକାଠି କରିବି, ନବରଙ୍ଗପୁର କଲେଜକୁ ଭାରତ ସରକାର ବି 50 ବର୍ଷ ପୂର୍ତ୍ତି ଅବସରରେ ଦାୟିତ୍ୱ ନେବ। କେବଳ ଏତିକି ନୁହେଁ, ଯେଉଁ କଥା ଏଠି ଆଦରଣୀୟ ତୁଷାର ବାବୁ ଉଲ୍ଲେଖ କଲେ, ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି ନ୍ୟାସନାଲ ଏଜୁକେସନ ପଲିସି ଲାଗୁ ହୋଇଛି। ଏ ଜିଲ୍ଲାରେ 9ଟି ଏକଲବ୍ୟ ବିଦ୍ୟାଳୟ, 8ଟି ବ୍ଲକରେ, ବୋଧହୁଏ ରାଇଘରରେ 2ଟି, 8ଟି ବ୍ଲକରେ 9ଟି ଏକଲବ୍ୟ ବିଦ୍ୟାଳୟ, ପାଖାପାଖି 40 କୋଟି ଟଙ୍କା ଗୋଟିଏ ଗୋଟିଏ ସ୍କୁଲରେ ଖର୍ଚ୍ଚ କରିକି 350 କୋଟି ଟଙ୍କାର ଦାୟିତ୍ୱ ଭାରତ ସରକାର ଏ ଜିଲ୍ଲା ପାଇଁ।